ଭୁଟାନର ରାଜା ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଆଦାନୀ। 570 ମେଗାୱାଟ ହାଇଡ୍ରୋ ପାୱାର ପ୍ଲାଣ୍ଟ କରିବାକୁ ସହମତି। ଥିମ୍ପୁରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜା ଜିଗ୍ମେ କେଶର ନାଗମେଲ ୱାଙ୍ଗଚୁଙ୍କୁ ସାକ୍ଷାତ କରିଛନ୍ତି ଗୌତମ ଆଦାନୀ। ଭୁଟାନ ରାଜାଙ୍କୁ ଭେଟିବା ପରେ ବେଶ ଉତ୍ସାହିତ ଥିବା ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି ଗୌତମ ଆଦାନୀ। ପ୍ରଧାନମନ୍ତ୍ରୀ ଦାସ ଟିସ୍ରିଙ୍କୁ ଭେଟିବା ସହ ଚୁଖା ପ୍ରଦେଶରେ 570 ମେଗାୱାଟ ଗ୍ରୀନ୍ ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଇଁ ଡିଜିପିସି ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଦେଶବ୍ୟାପୀ ଭିତ୍ତିଭୂମିର ବିକାଶ ଲାଗି ବ୍ୟାପକ ଯୋଜନା ପ୍ରସ୍ତୁତ ରଖିଛନ୍ତି ଭୁଟାନ ସରକାର। ଏହି କ୍ରମରେ ଭବିଷ୍ୟତରେ ଭୁଟାନ ସରକାରଙ୍କ ସହ ମିଶି ହାଇଡ୍ରୋ ପ୍ରୋଜେକ୍ଟ ସହ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପରେ କାମ କରିବାକୁ ଯୋଜନା ପ୍ରସ୍ତୁତ ରଖିଛି ଆଦାନୀ ଗ୍ରୁପ୍। ଭୁଟାନର ଏହି ଦୁଇ ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ସହ ବହୁ ପ୍ରତୀକ୍ଷିତ ଇକୋ ଫ୍ରେଣ୍ଡଲି ମାଷ୍ଟର ପ୍ଲାନ୍ ଉପରେ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗୌତମ ଆଦାନୀ। କମ୍ପ୍ୟୁଟିଂ ଏବଂ ଡାଟା ସେଣ୍ଟର ଖୋଲିବାକୁ ମଧ୍ୟ ଭୁଟାନ ସରକାରଙ୍କୁ ସହଯୋଗ କରିବ ଆଦାନୀ ଗ୍ରୁପ୍। ଗେଲେଫୁ ମାଇଣ୍ଡଫୁଲନେସ୍ ସହର ପାଇଁ ଭୁଟାନ ରାଜାଙ୍କ ଇକୋ ଫ୍ରେଣ୍ଡଲି ମାଷ୍ଟର ପ୍ଲାନ୍କୁ ପ୍ରଶଂସା କରିଛନ୍ତି ଗୌତମ ଆଦାନୀ। ହାଇଡ୍ରୋ ପାୱାର କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ଏହି ଏମ୍ଓୟୁ ପରେ ଆଦାନୀ ଗ୍ରୀନ୍ ଏନର୍ଜିର କ୍ଷମତା ବୃଦ୍ଧି ହେବ। ମାର୍ଚ୍ଚ 2024 ପର୍ଯ୍ୟନ୍ତ ମୋଟ ରିନ୍ୟୁଏବୁଲ୍ ଏନର୍ଜି କ୍ଷମତା 47 GW ରହିଥିଲା, ଯାହା ଏହି ଦଶନ୍ଧି ଶେଷ ସୁଦ୍ଧା 69 GW ପହଞ୍ଚାଇବାକୁ ଯୋଜନା ରଖିଛି ଆଦାନୀ ଗ୍ରୁପ୍। ଗତବର୍ଷ ନଭେମ୍ବର ମାସରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଆଦାନୀ ଭୁଟାନ ରାଜାଙ୍କୁ ସାକ୍ଷାତ କରିଥିଲେ। କହିଥିଲେ ଭାରତ ସହ ସୁସମ୍ପର୍କ ସ୍ଥାପିତ କରି ଆସିଥିବା ଅନ୍ୟତମ ପଡ଼ୋଶୀ ଭୁଟାନରେ ସବୁଜ ଭିତ୍ତିଭୂମିର ବିକାଶ ପାଇଁ ବେଶ୍ ଉତ୍ସାହିତ ଅଛି ଆଦାନୀ ଗ୍ରୁପ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।